ଖୋଲିଛି ରାଜଭବନର ଉଦ୍ୟାନ ଆଉ ଏହାକୁ ଦେଖିବା ପାଇଁ ବର୍ତ୍ତମାନ ସାରା ଭୁବନେଶ୍ୱର ବାସିନ୍ଦାଙ୍କର ଭିଡ଼ ଲାଗିଛି। ଭୁବନେଶ୍ୱର ସମେତ ଭୁବନେଶ୍ୱରର ବାହାରୁ ମଧ୍ୟ ଅନେକ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନ ଟୁନାମଣ୍ଡଳକୁ କହିବି ଚିତ୍ର ଦେଖେଇବେ ଭିଜୁଆଲ୍ସ ଦେଖେଇବେ। ଆପଣ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ କେତେ ଲୋକ ଏଠି ଭିଡ଼ ହୋଇଛନ୍ତି ଏବଂ ଏହି ଉଦ୍ୟାନ ବର୍ତ୍ତମାନ ଯେଉଁ ରହିଛି ଦୁଇ ଦିନ ପାଇଁ ଖୋଲାଯାଇଛି ଏବଂ ଏହି ଦୁଇ ଦିନ ଭିତରେ ଲୋକେ ଆସିପାରିବେ ଏବଂ ଏଠି ଉଦ୍ୟାନର ମଜା ନେଇପାରିବେ। ବିଭିନ୍ନ କିସମର ଫୁଲ ସହିତ ମ୍ୟୁଜିକ୍ ଏବଂ ୱାଟର ଫାଉଣ୍ଟେନ୍ ଗୁଡ଼ିକ ରହିଛି, ସେ ସବୁ ଜିନିଷ ବର୍ତ୍ତମାନ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଦୁଇ ଦିନ ପାଇଁ ଉଦ୍ୟାନ ଖୋଲିଛି ଆଉ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, ଉଦ୍ୟାନର ମଜା କେତେ ନେଉଛନ୍ତି? କାହିଁକି ନା ବର୍ଷକୁ ଥରେ ଆସୁଛି, ଏତେ ସୁନ୍ଦର ଉପଭୋଗ କରି ଆମେ ସମସ୍ତେ ଫ୍ୟାମିଲି ସହ ଆମେ ସମସ୍ତେ ଆସିଛୁ। ବର୍ଷକଙ୍କର ଏଇ ବିଶିଷ୍ଟ ଇଏ ସଜାବଟ ପାଇଁ ଆମେ ଦେଖିବାକୁ ଆସିଛୁ। ଆସନ୍ତି ନା କେମିତି କ'ଣ? ପ୍ରତିବର୍ଷ ମୁଁ ଭୁବନେଶ୍ୱର ରହୁଛି କିନ୍ତୁ କେବେ ଆସିନି, ଏଇଟା ଦ୍ୱିତୀୟ ଥର ମୁଁ ଆସିଛି ଏଠିକି। କେତେ ଖୁସି ଲାଗୁଛି ଆଉ ଏଇ ଯେଉଁ ବିଭିନ୍ନ କିସମର ଫୁଲ, ମୋର ଗ୍ରାଣ୍ଡ ଡଟର ଆସିଛି, ସିଏ ବି ମୋ ସାଥିରେ ଆସିଛି, ସେ ବହୁତ ଏନ୍ଜୟ କରୁଛି, ବହୁତ ଲୋକଙ୍କ ଭିଡ଼ରେ ବହୁତ ଏନ୍ଜୟ କରୁଛି ସିଏ। ନିହାତି ଭାବରେ ଦେଖିପାରୁଥିବେ ବିଭିନ୍ନ କିସମର ଯେଉଁ ଫୁଲ ରହିଛି, ଫୁଲ ଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିକି ରହିଛି ଏବଂ ଲୋକେ ଆସୁଛନ୍ତି, ଫୁଲ ସହିତ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଯେଉଁ ରହିଛନ୍ତି ବୟସ୍କ ଲୋକଙ୍କ ଠୁ ଆରମ୍ଭ କରିକି ବଡ଼ ପିଲା ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଆଉ ଏଇ ଯେଉଁ ଫୁଲ ଗୁଡ଼ିକ ରହିଛି ଫୁଲ ଗୁଡ଼ିକର ମଜା ନେଉଛନ୍ତି। ଆମେ ପୁଣି ଥରେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆଉ କେମିତି ମଜା ନେଉଛନ୍ତି? ବହୁତ ଭଲ ଲାଗୁଛି, ଆମେ ୟୁନିଟ୍ 9ରୁ ଆସିଛୁ ଆଉ ଏଇଠିକି ଆମ ଘରକୁ ଆସିଛନ୍ତି ଗେଷ୍ଟ, ତାଙ୍କୁ ବୁଲେଇବାକୁ ଆଣିଛୁ। କେଉଁ କେଉଁ କିସମର ଫୁଲ ଦେଖିଲେଣି, କ'ଣ କ'ଣ ଫୁଲ ଦେଖିଲେଣି, ନୂଆ ଫୁଲ କ'ଣ ସବୁ? ଏବେ ତ ମ୍ୟାଡ଼ାମ୍ ଆମେ ଏଣ୍ଟ୍ରି କରିଛୁ, ଏବେ ଦେଖୁଛୁ। ନିହାତି ଭାବରେ ଦେଖୁଥିବେ ଅନେକ ପିଲା ରହିଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି, ସମସ୍ତେ ଭିଡ଼ ରହିଛନ୍ତି। ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କ'ଣ ଫୁଲ ସବୁ ଦେଖିଲଣି, କେତେବେଳୁ ଆସିଛ, କ'ଣ କ'ଣ କେମିତି କ'ଣ ଏନ୍ଜୟ କରୁଛ? ଆମେ 3:30 କି 4 ବେଳକୁ ଆସିଲୁ, ବହୁତ ଫୁଲ ବହୁତ ସୁନ୍ଦର ସୁନ୍ଦର ହେଇଛି, ଆମେ ବହୁତ ଫଟୋ ନେଲୁ, ବହୁତ ମଜା ଲାଗୁଛି। ଯାହା ଦେଖୁଥିଲେ ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କ'ଣ ସବୁ ଫୁଲ ଅଛି, କ'ଣ କେମିତି ଦେଖିଲେ, କେମିତି ଲାଗିଲା? I've come here with my friends from Bhubaneswar. Are you from? I'm from England. ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ଓଡ଼ିଶାକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ, ସେମାନେ ମଧ୍ୟ ଆସିଛନ୍ତି ଏବଂ ଏଇ ଯେଉଁ ରହିଛି ଫୁଲଗୁଡ଼ିକ ଦେଖୁଛନ୍ତି। ଫୁଲଗୁଡ଼ିକର ଯେଉଁ ଫୁଲଗୁଡ଼ିକ ସବୁ ସମୟରେ ଦେଖାଯାଏନି, ପ୍ରତ୍ୟେକ ସମୟରେ ଦେଖାଯାଏନି, ସେହି ଫୁଲଗୁଡ଼ିକର ମଜା ନେଉଛନ୍ତି, ତାକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଅନେକ ହଜିଯାଇଥିବା ଫୁଲଗୁଡ଼ିକ ବର୍ତ୍ତମାନ ଯେଉଁ ରହିଛି ରାଜଭବନରେ ସେଗୁଡ଼ିକୁ ଲଗାଯାଇଥିଲା ଏବଂ ବର୍ତ୍ତମାନ ସେହି ଫୁଲଗୁଡ଼ିକୁ ଲୋକଙ୍କ ପାଖରେ ପ୍ରଦର୍ଶିତ କରାଯାଉଛି। ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଧରିକି ଏହି ଫୁଲଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି ଏବଂ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ଭାବରେ 2-3 ଦିନର କାର୍ଯ୍ୟକ୍ରମ ରଖାଯାଏ ଏବଂ ଚଳିତ ବର୍ଷ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସତରୂପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।